ସାବୁଦାନାରେ ଆପଣ ବହୁ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିପାରିବେ। ସାବୁଦାନା ପ୍ରକୃତରେ ଟାପୋଇକାର ଚେରରୁ ପ୍ରସ୍ତୁତ କରାଯାଇଥାଏ, ତେଣୁ ଏଥିରେ ଆବଶ୍ୟକ ମାତ୍ରାରେ ପୁଷ୍ଟିସାର ଏବଂ କ୍ୟାଲୋରି ରହିଥାଏ, ଯାହା ଆପଣଙ୍କ ଶରୀର ଲାଗି ବେଶ ଉତ୍ତମ। ସାବୁଦାନାରେ କ୍ୟାଲୋରି ବେଶ ଅଧିକ ରହିଥାଏ, ତେଣୁ ଆପଣଙ୍କୁ ଏହା ଦିନସାରା ଉର୍ଜା ଦେବା ଲାଗି ଯଥେଷ୍ଟ। ଏହାକୁ ବହୁ ବ୍ୟକ୍ତି ଉପବାସ ବା ଉପବାସ ଭଙ୍ଗ କରିବା ପରେ ଖାଇଥାନ୍ତି, କାରଣ ଏହା ତୁରନ୍ତ ଶରୀରକୁ ଗ୍ଲୁକୋଜ୍ ପ୍ରଦାନ କରିଥାଏ। ଏହାକୁ ପ୍ରତ୍ୟେକ ବର୍ଗର ବ୍ୟକ୍ତି ଖାଇପାରିବେ ଏବଂ ଏହାଦ୍ୱାରା ଆପଣଙ୍କୁ କୌଣସି ଆଲର୍ଜି ମଧ୍ୟ ହେବ ନାହିଁ, ତେଣୁ ଏହାକୁ ଛୋଟ ପିଲାଙ୍କୁ ମଧ୍ୟ ଖାଇବାକୁ ଦିଆଯାଇଥାଏ। ବିଶେଷ କରି ବୟସ୍କ ବ୍ୟକ୍ତି ଏବଂ ଛୋଟ ପିଲାଙ୍କୁ ଖାଇବାକୁ ଦିଆଯାଇଥାଏ, କାରଣ ଏହା ହଜମ କରିବାରେ ସହଜ। ଏଥିରେ ଫାଇବରର ମାତ୍ରା ମଧ୍ୟ ଅଧିକ ଥିବାରୁ ଏହା ଶରୀରରେ ହିତକାରୀ ଜୀବାଣୁର ବୃଦ୍ଧିରେ ସାହାଯ୍ୟ କରିଥାଏ। ଏହା ଆପଣଙ୍କ ଶରୀରରେ ରକ୍ତଚାପକୁ ନିୟନ୍ତ୍ରିତ କରିଥାଏ, ତେଣୁ ଉଚ୍ଚ ରକ୍ତଚାପର ସମସ୍ୟା ଥିଲେ ଏହାକୁ ନିଶ୍ଚିତ ଖାଦ୍ୟରେ ସାମିଲ କରନ୍ତୁ। ସାବୁଦାନାରେ କୋଲେଷ୍ଟ୍ରଲର ମାତ୍ରା ଖୁବ୍ କମ୍ ଥାଏ, ତେଣୁ ଓଜନ ବୃଦ୍ଧି ଏବଂ ଫ୍ୟାଟ୍ ବୃଦ୍ଧି ପରି ସମସ୍ୟା ଏହାକୁ ଖାଇଲେ ହୁଏ ନାହିଁ। ଗର୍ଭବତୀ ମହିଳାଙ୍କ ଲାଗି ଏହା ବିଶେଷ ଉପଯୋଗୀ, କାରଣ ଏଥିରେ ଥିବା ଭାଇଟାମିନ୍ B6 ଗର୍ଭରେ ଥିବା ଶିଶୁର ସ୍ନାୟୁ ବୃଦ୍ଧି ଓ ନିର୍ମାଣରେ ବିଶେଷ ସାହାଯ୍ୟ କରିଥାଏ। ଯଦି ଜିମ୍ ଯାଉଛନ୍ତି ତେବେ ମଧ୍ୟ ସାବୁଦାନା ଖାଆନ୍ତୁ, କାରଣ ଏଥିରେ ଥିବା କ୍ୟାଲୋରି ଆପଣଙ୍କୁ ତୁରନ୍ତ ଉର୍ଜା ଦେଇଥାଏ ଓ ମଜବୁତ ହାଡ଼ ନିର୍ମାଣରେ ମଧ୍ୟ ସାହାଯ୍ୟ କରିଥାଏ। ସାବୁଦାନାରେ ଅଧିକ କ୍ୟାଲୋରି ଥାଏ, ତେଣୁ ଏହାକୁ ଅଧିକ ଖାଇଲେ ଓଜନ ବୃଦ୍ଧି ହୋଇଥାଏ। ସାବୁଦାନାରେ ଆପଣ ପାମ୍ପଡ଼, ବାର୍, କ୍ଷୀରି, ଟିକ୍କି, ପୁରୀ ଇତ୍ୟାଦି ପ୍ରସ୍ତୁତ କରିପାରିବେ। ଏହା ବେଶ ସ୍ୱାଦିଷ୍ଟ ଏବଂ ହଜମ କରିବାକୁ ସହଜ। ବିଶେଷ କରି ବ୍ରତ ଓ ଉପବାସରେ ସାବୁଦାନା ଖେଚୁଡ଼ି ଖାଇବାରେ ଅଧିକ ଆଗ୍ରହ ଦେଖିବାକୁ ମିଳିଛି।